ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 18ତମ କିସ୍ତି। 9,50,00,000 ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କା। ପୂର୍ବରୁ ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ଆଧାର ସହ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ 3ଟି କିସ୍ତିରେ 6,000 ଟଙ୍କା ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6,000 ଟଙ୍କା ଅର୍ଥାତ୍ 2,000 ଟଙ୍କାର 3ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାକୁ 17ଟି କିସ୍ତି ପଠା ସରିଲାଣି। ସରକାର ପ୍ରତି 4 ମାସ ବ୍ୟବଧାନରେ ଚାଷୀଙ୍କ ଖାତାକୁ 2,000 ଟଙ୍କା ଲେଖାଏଁ ପଠାଇଥାନ୍ତି।